ରାସ୍ତା କାମ ନାଁରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ। ପ୍ରତିବର୍ଷ ମରାମତି ନାଁରେ ଖର୍ଚ୍ଚ ହେଉଛି 50 ରୁ 60 ଲକ୍ଷ। ହେଲେ 6 ମାସ ନ ଜାଣୁ ନଷ୍ଟ ହୋଇଯାଉଛି ରାସ୍ତା। ଦୁର୍ନୀତି ଲୁଚାଇବାକୁ ରାତି ଅଧିଆ ଚାଲିଥିଲା ରାସ୍ତା ମରାମତି। ସ୍ଥାନୀୟ ଲୋକ ଓ ବିଜେପି କର୍ମୀଙ୍କ ବିରୋଧ ପରେ ଅଟକିଲା କାମ। ପଦାରେ ପଡ଼ିଛି ପାରଳାଖେମୁଣ୍ଡି ପୌରପାଳିକା ଠିକାଦାର ପୋଷନୀତି। ଇଏ ହେଉଛି ପାରଳାଖେମୁଣ୍ଡି ସହରର ପ୍ୟାଲେସ୍ ଷ୍ଟ୍ରିଟ୍ ମୁଖ୍ୟ ସଡ଼କ। ପ୍ରତିବର୍ଷ ରଥଯାତ୍ରା ବେଳେ ରାସ୍ତା ମରାମତି ନାଁରେ ଖର୍ଚ୍ଚ ହେଉଛି 50 ରୁ 60 ଲକ୍ଷ ଟଙ୍କା। ହେଲେ କାମ ହେବାର କିଛି ମାସ ନ ଜାଣୁ ରାସ୍ତା ଅବସ୍ଥା ଯଥାପୂର୍ବମ୍ ତଥା ପରମ ସ୍ଥିତି। ଦୁର୍ନୀତି ଧରା ପଡ଼ିଯିବା ଭୟରେ ଏବେ ରାତି ଅଧିଆ ଝିପ୍ଝିପ୍ ବର୍ଷାରେ ଚାଲିଥିଲା ରାସ୍ତା ମରାମତି କାମ। ବିଜେପି ଯୁବମୋର୍ଚ୍ଚା ସଭାପତି ବାଳକୃଷ୍ଣ ପାତ୍ରଙ୍କ ସହ କିଛି ସ୍ଥାନୀୟ ଯୁବକ ପହଞ୍ଚି ବିରୋଧ କରିବାରୁ ଅଧାରେ ବନ୍ଦ ହେଲା ରାସ୍ତା କାମ। 3-3ଟି ଯନ୍ତ୍ରୀ ଥାଇ କାମ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ଯେଉଁ ସମୟରେ କାମ ହେବା କଥା ସେ ସମୟ ନ କ'ଣୁ ବା ଦିନଓଳି ଲୋକଙ୍କ ସାମ୍ନାରେ କାମ ନ କ'ଣୁ ତରଭରିଆ ଭାବେ ବା ଯେମିତିକି ଆମକୁ ଜଣାପଡ଼ୁଛି ସେଇ ଜେଇ କୁହନ୍ତୁ ବା କଣ୍ଟ୍ରାକ୍ଟ କୁହନ୍ତୁ ଆଇନ ଦୁଇଜଣ ମିଶିକି ନିମ୍ନମାନର କାମ କରିବା ପାଇଁ ପଦକ୍ଷେପ ନେଲା ଭଳି ମନେ ହେଉଛି। ବର୍ଷା ପଡ଼ିଲା ସତ୍ତ୍ୱେ ମଧ୍ୟ ଗାଡ଼ି ଫାଡ଼ି ସବୁ ଲଗେଇ କାମ ଆରମ୍ଭ କରିଥିଲେ ଯାହାକି 11:00 ବା 12:00 ହେବ ସେଇ ସମୟରେ ସ୍ଥାନୀୟ ଲୋକ କହିଲା ସତ୍ତ୍ୱେ ଆମେ ଯାଇକି ପହଞ୍ଚିଥିଲୁ ବିରୋଧ କରୁଥିଲୁ। ପ୍ରତ୍ୟେକ ବର୍ଷରେ ଏମାନେ ରୋଡ଼ ପକାଉଛନ୍ତି ପ୍ୟାଲେସ୍ ଷ୍ଟ୍ରିଟ୍ରେ ରଥଯାତ୍ରା ପାଇଁ। ସେ ରୋଡ଼ଟା ପ୍ରାୟ 2 ମାସରୁ 6 ମାସ ଯାକ ରହୁଛି ସେ ରୋଡ଼ଟା। ସେ ମ୍ୟୁନିସିପାଲିଟିରୁ ଲକ୍ଷ ଲକ୍ଷ ଟଙ୍କା ପଇସା ଆସିଛି କିନ୍ତୁ ସେ ରୋଡ଼ଟା ଖାଲି ରଥଯାତ୍ରା ପାଇଁ ମାନେ ଟେମ୍ପରାରୀ ରୋଡ଼ ଟାଇପ୍ରେ ପକାଉଛନ୍ତି କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ପଇସା ଖାଇଦେଉଛନ୍ତି। ଜେଇ କହୁଛନ୍ତି ନା ଏମ୍ଇ କହୁଛନ୍ତି ନା ଏକ୍ଜିକ୍ୟୁଟିଭ୍ ଅଫିସର କହୁଛନ୍ତି ଲୋକ ସବୁ ଜାଣିସାରିଲେନି। ଖାଲି ଗତକାଲି ରାତିରେ ବି ଆମେ ବିରୋଧ କରୁଥିଲୁ ସେମାନେ ରୋଡ଼ ପକାଇବା ପାଇଁ ପ୍ଲାନ୍ରେ ଥିଲେ ସେ ରୋଡ଼ଟା ଆମେ ବନ୍ଦ କରାଇଲୁ। ସେପଟେ ଏହି ରାସ୍ତା ପାଇଁ ପାଖାପାଖି 54 ଲକ୍ଷ ଟଙ୍କା ଟେଣ୍ଡର ହୋଇଛି। ଠିକ୍ ଭାବେ କାମ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ। ଏଥର ବଜେଟ୍ ଥିଲା ଆରାଉଣ୍ଡ 54 ଲକ୍ଷର ରାସ୍ତା କାମ ପାଇଁ, ଯାହାକି ରଥଯାତ୍ରା ପୂର୍ବରୁ ତିଆରି ହୁଏ ଏ ରାସ୍ତାଟା, ଆଉ ସେଇଟା ଟେଣ୍ଡର ହୋଇଥିଲା। ଟେଣ୍ଡର ଓପନିଂ ପରେ ୱାର୍କ ଅର୍ଡ଼ର ବି ଦିଆହେଲା, ଆଉ ଯେଉଁ ଷ୍ଟିପୁଲେଟେଡ୍ ଟାଇମ୍ ଦିଆଯାଇଥିଲା ସେଇଟା କାମ ଷ୍ଟାର୍ଟ କରିବା ପାଇଁ। ବର୍ଷା ହେଲାରୁ କିଛି ସ୍ଥାନୀୟ ଲୋକ ଆସିଲେ ପ୍ରତିବାଦ କଲେ ବର୍ଷା ହେଉଛି ଆଉ କାମଟା ଦିନବେଳେ କଲେ କି ବର୍ଷା କମିଲା ପରେ କଲେ ଠିକ୍ ହେବ ବୋଲି ସେମାନେ ମତବ୍ୟକ୍ତ କଲେ। ସମୟ ଦେଖିକି ଆମେ ଡେ ଟାଇମ୍ରେ ଆମେ କରିବା ଆଉ ସମସ୍ତଙ୍କ ସହଯୋଗରେ ଯେମିତି ବିଧିବଦ୍ଧ ଭାବେ ସେ କାମ କରିବା। ପୌରପାଳିକାର ଯନ୍ତ୍ରୀମାନେ ଭୁଲି ପାରୁନାହାନ୍ତି ପୁରୁଣା ଅଭ୍ୟାସକୁ। ଦୀର୍ଘ 24 ବର୍ଷ ଧରି ରାଜ୍ୟ ରାଜକୋଷକୁ କରୁଥିଲେ ଲକ୍ଷ ଲକ୍ଷ ଟଙ୍କା ଚଳୁ। ଏବେ ନୂଆ ସରକାର ଆସିବା ପରେ ଅଫିସ୍ ରାଜକୁ ତାଗିଦ ସହ ବିରୋଧର ସ୍ୱର ଉଠାଇଲେଣି ଜନତା। ଗଜପତିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀ ନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।